ଯେଉଁ ବ୍ୟକ୍ତି ସକାଳେ ଶୀଘ୍ର ଉଠିଥାଏ, ତାକୁ ସ୍ୱାସ୍ଥ୍ୟବାନ, ଧନୀ ଓ ବୁଦ୍ଧିମାନ କରିଦେଇଥାଏ। ଏହା 100% ସଠିକ୍ କୁହାଯାଇଛି। ସକାଳର ନିଦ ନେବା ମଜା କିଛି ଅଲଗା ପ୍ରକାର ରହିଥାଏ। କିନ୍ତୁ ଏହି ମଜାକୁ ଛାଡ଼ିବା ଦ୍ୱାରା ଆପଣ ଏକ ଚମତ୍କାର ଫାଇଦା ଉଠାଇ ପାରିବେ। ସକାଳେ ଶୀଘ୍ର ଉଠିବା ଦ୍ୱାରା ଆମ ଶରୀର ସୁସ୍ଥ ଓ ଫିଟ୍ ରହିଥାଏ। ଏକ ଷ୍ଟଡିରୁ ଜଣାପଡ଼ିଛି ଯେ ସକାଳେ ବିଳମ୍ବରେ ଉଠୁଥିବା ଲୋକ ତୁଳନାରେ ସକାଳେ ଶୀଘ୍ର ଉଠୁଥିବା ଲୋକଙ୍କର ମସ୍ତିଷ୍କ ପ୍ରଖର ହୋଇଥାଏ। ଆମେ ସମସ୍ତେ ପିଲାବେଳରୁ ଶୁଣି ଆସୁଛୁ, ସକାଳେ ଶୀଘ୍ର ଉଠିବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। କିନ୍ତୁ ଅଧିକାଂଶ ଲୋକ ନିଜ ବ୍ୟସ୍ତବହୁଳତା ଜୀବନକୁ ନେଇ ଏହାକୁ ଫଲୋ କରନ୍ତି ନାହିଁ। ସକାଳେ ଶୀଘ୍ର ଉଠିବା ଦ୍ୱାରା ଦିନସାରା ଆପଣ ଖୁସି ଅନୁଭବ କରନ୍ତି। ଆପଣ ସମସ୍ତ କାମକୁ ବିନା ବିଳମ୍ବରେ ଠିକ୍ ସମୟରେ କରିପାରିବେ। ପ୍ରତିଦିନ ସକାଳେ ଉଠିକି ଆପଣ ୱାକିଂ, ଏକ୍ସରସାଇଜ ଓ ଯୋଗ କରିପାରିବେ। ଏହାଦ୍ୱାରା ସୁସ୍ଥ ଓ ଉର୍ଜାବାନ ଅନୁଭବ କରିପାରିବେ। ଚାଲନ୍ତୁ, ଏହାର ପୁରା ଫାଇଦା ବିଷୟରେ ଜାଣିବା। ଏକ ନମ୍ବର ଫାଇଦାଟି ହେଲା, ସକାଳେ ଅଧିକାଂଶ ଲୋକ ବ୍ୟସ୍ତ ଯୋଗୁଁ ସକାଳ ଜଳଖିଆ କରିପାରନ୍ତି ନାହିଁ। ବିନା ଜଳଖିଆରେ ଅଫିସ କିମ୍ବା କାମରେ ବାହାରି ଯାଆନ୍ତି, ଯାହାଦ୍ୱାରା ତାଙ୍କ ସ୍ୱାସ୍ଥ୍ୟରେ କୁପ୍ରଭାବ ପଡ଼ିଥାଏ। ସକାଳେ ଶୀଘ୍ର ଉଠି ଆଟଲିଷ୍ଟ ଜଳଖିଆ ତ ତିଆରି କରିପାରିବେ, ଯାହାଦ୍ୱାରା ଜଳଖିଆ କରି ଅଫିସ କିମ୍ବା କାମରେ ଯାଇପାରିବେ। ଜଳଖିଆ କରିବା ଦ୍ୱାରା ଆପଣ ଦିନସାରା ଏନର୍ଜି ପାଇପାରିବେ। ତାପର ଫାଇଦାଟି ହେଲା, ସକାଳେ ଶୀଘ୍ର ଉଠି ଆପଣ ଅତିରିକ୍ତ ଉର୍ଜା ପାଇପାରିବେ, ଯାହା ଦିନସାରା ଆପଣଙ୍କୁ ଉର୍ଜାବାନ ଅନୁଭବ ଲାଗିଥାଏ। ଆପଣଙ୍କର ମନ ଏକ ସକାରାତ୍ମକ ଚିନ୍ତା ଦେଇ ଗତି କରିଥାଏ। ତାପର ଫାଇଦାଟି ହେଲା, ସକାଳେ ଶୀଘ୍ର ଉଠିବା ଦ୍ୱାରା ଆପଣଙ୍କୁ ଏକ ବଡ଼ ଫାଇଦା ମିଳିଥାଏ। ଆପଣଙ୍କୁ ଆବଶ୍ୟକତା ଠାରୁ ଅଧିକ ସମୟ ମିଳିଥାଏ। ଦିନସାରା ଅଧିକରୁ ଅଧିକ କାମ କରିପାରିବେ। ତାପର ଫାଇଦାଟି ହେଲା, ସକାଳେ ଶୀଘ୍ର ଉଠିବା ଦ୍ୱାରା ମସ୍ତିଷ୍କର ବହୁତ ଉପକାର ହୋଇଥାଏ। ମସ୍ତିଷ୍କର ଏକାଗ୍ରତା ବଢ଼ିଥାଏ। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ତାହେଲେ ସକାଳେ ପଢ଼ିବା ପାଇଁ କିମ୍ବା ମ୍ୟାଥ୍ କୋଚିଂ ଉପଯୁକ୍ତ ସମୟ। ତା ଛଡ଼ା ଅଫିସର କାମ କିମ୍ବା ହୋମୱାର୍କ କାମ ଥିଲେ ଏକାଗ୍ରତା ସହ କରିପାରିବେ। ତାପର ଫାଇଦାଟି ହେଲା, ସ୍ୱାସ୍ଥ୍ୟ ପାଇଁ ସବୁଠାରୁ ଭଲ ସମୟ ସକାଳ ସମୟ ହୋଇଥାଏ। ଆପଣ ଏହି ସମୟରେ ଯୋଗ, ବ୍ୟାୟାମ କରିପାରିବେ। ସକାଳେ କିଛି ସମୟ ଯୋଗ କିମ୍ବା ବ୍ୟାୟାମ କଲେ ଦିନସାରା ଆପଣଙ୍କୁ ଶାନ୍ତି ଓ ଏକାଗ୍ରତା ରହିପାରିବେ। ତାପର ଫାଇଦାଟି ହେଲା, ସକାଳେ ଶୀଘ୍ର ଉଠି କିଛି ସମୟ ସୂର୍ଯ୍ୟ କିରଣ ଗ୍ରହଣ କରିବା ଦ୍ୱାରା ଶରୀରରେ ବହୁତ ଲାଭ ଦେଇଥାଏ। ହାଡ଼ ସମ୍ବନ୍ଧୀୟ ରୋଗ ମଧ୍ୟ ଭଲ ହୋଇଥାଏ। ସକାଳର ବାତାବରଣ, ଅକ୍ସିଜେନ୍ ଆପଣଙ୍କ ସ୍ୱାସ୍ଥ୍ୟରେ ସୁପ୍ରଭାବ ପକାଇଥାଏ। ତାପର ଫାଇଦାଟି ହେଲା, ସକାଳେ ଶୀଘ୍ର ଉଠିବା ଦ୍ୱାରା ରାତ୍ରିରେ ଭଲ ନିଦରେ ଶୋଇପାରିବେ। ପର୍ଯ୍ୟାପ୍ତ ନିଦ ନେବା ଦ୍ୱାରା ମୋଟାପଣ, ଅନ୍ୟ ରୋଗ ଗୁଡ଼ିକ ମଧ୍ୟ ଭଲ ହୋଇଥାଏ। ଏକ ଭଲ ନିଦ ନେଇ ଶୋଇବା ଦ୍ୱାରା ତ୍ୱଚାର ମଧ୍ୟ ପ୍ରାକୃତିକ ଭାବରେ ଗ୍ଲୋ। ତାପର ଫାଇଦାଟି ହେଲା, ସକାଳେ ଶୀଘ୍ର ଉଠିବା ଦ୍ୱାରା ଶରୀରର ଆଳସ ଦୂର ହୋଇଥାଏ। ଧ୍ୟାନ ଲଗାଇ କାମ କରିବାକୁ ଆଗ୍ରହ ବଢ଼ିଥାଏ। ସକାଳେ ଶୀଘ୍ର ଉଠିବା ଦ୍ୱାରା ଆପଣ ଦିନସାରା ଏକ ଯୋଜନା କରିପାରିବେ। ଯଦି ଆଗରୁ କାମ କରିବାର ଯୋଜନା କରୁଛନ୍ତି, ବିନା ଗଡ଼ିବୁଡ଼ିର ସହିତ ଆପଣ ସ୍ୱାଧୀନ ଭାବରେ କାମ କରିପାରିବେ। ସକାଳେ ଶୀଘ୍ର ଉଠିବା ଦ୍ୱାରା ଆପଣଙ୍କୁ ଏତେ ସମୟ ମିଳେ ଯେ ବିନା ଚିନ୍ତାରେ ଆପଣ ସହଜରେ ସମ୍ପୂର୍ଣ୍ଣ କାମ କରିପାରିବେ, ଯାହାଦ୍ୱାରା କାମର ଆରମ୍ଭ ଶାନ୍ତି ମନରେ କରିପାରିବେ। ତାପରେ ଫାଇଦାଟି ହେଲା, ପ୍ରକୃତିର ଗୋଟିଏ ନିୟମ ଅଛି। ସେଇ ପ୍ରକୃତିର ନିୟମକୁ ମାନି ଚଳିବାକୁ ପଡ଼ିଥାଏ। ଯିଏ ପ୍ରକୃତିର ନିୟମରେ ଚଳିଲା, ସିଏ ସବୁବେଳେ ସୁଖ, ଶାନ୍ତି ଓ ନିରୋଗରେ ଜୀବନ ଯାପନ କରିଥାଏ ଓ ଯିଏ ପ୍ରକୃତିର ବିରୋଧରେ ଗଲେ, ସିଏ ଅସୁସ୍ଥ, ରୋଗାକ୍ରାନ୍ତ ଓ ସବୁବେଳେ ଅଶାନ୍ତିରେ ରହିଥାଏ। ପ୍ରକୃତିର ଗୋଟିଏ ନିୟମ ଅଛି, ରାତ୍ରିରେ ଶୀଘ୍ର ଶୋଇବା ଓ ସକାଳେ ଶୀଘ୍ର ଉଠିବା। ଯଦି ଏହି ନିୟମରେ ଆପଣ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ସଫଳତା ପାଇବାକୁ କିଏ ରୋକିପାରିବେ ନାହିଁ। ତେଣୁ ଆପଣଙ୍କୁ ଅନୁରୋଧ, ରାତ୍ରିରେ ଶୀଘ୍ର ଶୁଅନ୍ତୁ ଓ ସକାଳେ ଶୀଘ୍ର ଉଠନ୍ତୁ। ଜୀବନର ସର୍ବଦା ସୁଖ, ଶାନ୍ତି ଓ ନିରୋଗରେ ରୁହନ୍ତୁ। ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଯଦି କୌଣସି ପ୍ରଶ୍ନ ଥିଲେ, ତଳେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଦେଖାଇବା। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।